ଖବର ମଞ୍ଜରୀକୁ ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟ ଖବରରେ, କରୋନାରେ ସଂକ୍ରମିତ ହେଲା ହରିଣ, ଆମେରିକାରୁ ଆସିଲା ପ୍ରଥମ ରିପୋର୍ଟ। ପଦାରେ ପଡ଼ିଲା କଂଗ୍ରେସ ଶାସିତ ରାଜ୍ୟର ଦଳୀୟ କନ୍ଦଳ। ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ଆସନ ପାଇଁ ଭୂପେଶ ବାଘେଲ ଓ ଟି ଏସ୍ ସିଂଦେଓଙ୍କ ମଧ୍ୟରେ ଟଣାଓଟରା। ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ପାଇଁ ଗୋଟିଏ ମାତ୍ରା କୋଭାକ୍ସିନ୍ ଯଥେଷ୍ଟ ରୋଗ ପ୍ରତିଷେଧକ ସୃଷ୍ଟି କରିଥାଏ ବୋଲି ଘୋଷଣା କଲା ଆଇସିଏମ୍ଆର୍ ଗବେଷଣା। କାଶ୍ମୀର ଉପରେ ଦଖଲ ନେଇ ଜୈସେ ମହମ୍ମଦ କମାଣ୍ଡର ମାସୁଦ ଆଜାରର ନୂଆ ଷଡ଼ଯନ୍ତ୍ର। କାନ୍ଦାହାର ପହଞ୍ଚି ତାଲିବାନ ସହ ପ୍ରତିଷ୍ଠାତା ମୁଲ୍ଲା ବାରାଦାରଙ୍କୁ ଭେଟିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ। ଆଗକୁ ଆସୁଛି ପାର୍ବଣ ଋତୁ, ସାଙ୍ଗରେ ଆଣିପାରେ ତୃତୀୟ ଲହର। ରାଜ୍ୟଗୁଡ଼ିକୁ ସତର୍କ କଲା କେନ୍ଦ୍ର, ରାଜ୍ୟ ସରକାରଙ୍କ ନୂଆ ମାର୍ଗଦର୍ଶିକାକୁ ଅପେକ୍ଷା। ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଫ୍ୟୁଚର ରିଟେଲ୍ସ, ଆସେଟ୍ସ ବିକ୍ରି ଲାଗି ମଞ୍ଜୁରୀ ନିମନ୍ତେ ନିବେଦନ କଲେ। 5ଟି ସ୍କୁଲ ରୂପାନ୍ତରଣ, ଚତୁର୍ଥ ପର୍ଯ୍ୟାୟରେ ହିଞ୍ଜିଳିର ଆଉ 10ଟି ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଆଫଗାନିସ୍ତାନରେ ସ୍ୱାସ୍ଥ୍ୟ ସଙ୍କଟ, ମହିଳା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ କର୍ମକ୍ଷେତ୍ରକୁ ଫେରିବା ପାଇଁ ଅନୁମତି ଦେଲା ତାଲିବାନ। ପ୍ରତିଶୋଧ ନେଲା ଆମେରିକା, ଆଇଏସ୍ଆଇଏସ୍-କେକୁ ଟାର୍ଗେଟ କରି ଡ୍ରୋନ୍ ଆକ୍ରମଣ, ମାଷ୍ଟର ମାଇଣ୍ଡ ନିପାତ। ପିଲା ପଢ଼ିବେ ସାଇବର ପାଠ, ପ୍ରସ୍ତୁତ ହେବ ସାଇବର ସୁରକ୍ଷା ହ୍ୟାଣ୍ଡବୁକ୍। ଭାରତୀୟ ବାୟୁସେନାର ତାକତ ବଢ଼ିବ, ରୁଷଠାରୁ 70,000 ଏକେ 103 ରାଇଫଲ କିଣିବ। ତୃତୀୟ ଟେଷ୍ଟ ଭାରତର ଶୋଚନୀୟ ପରାଜୟ, ଇନିଂସ 76 ରନରେ ଜିତିଲା ଇଂଲଣ୍ଡ। ସୋମବାର ଜନ୍ମାଷ୍ଟମୀ ପଡ଼ୁଥିବାରୁ ଏହାକୁ ସରକାରୀ ଛୁଟି ଘୋଷଣା, ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ସିଦ୍ଧୁ ଶିବିରକୁ ଝଟକା, କଂଗ୍ରେସ ହାଇକମାଣ୍ଡଙ୍କ ଦୃଷ୍ଟିରେ ପଞ୍ଜାବର କ୍ୟାପ୍ଟେନଙ୍କ ବିରୁଦ୍ଧରେ କୌଣସି ବିଦ୍ରୋହ ନାହିଁ। ଜାଲିଆନୱାଲାବାଗ ସ୍ମାରକର ନୂଆ ପରିସରକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଏବଂ ଶେଷରେ ଆଜିର ଅନୁଚିନ୍ତା, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସର୍ବଦା ମାସ୍କ ପିନ୍ଧନ୍ତୁ ଓ ଟିକା ନିଅନ୍ତୁ। ଏଥିସହିତ ଆଜିର ଖବର ମଞ୍ଜରୀକୁ ଶେଷ କରୁଛି ମୁଁ ସଂଶୟ। ନମସ୍କାର।